ରାଜ୍ୟରେ ପାଇଖାନା ପ୍ରହଳିକା। ସରକାର କହୁଛନ୍ତି ସକ୍ସେସ 100%, ହେଲେ କାମରେ ଆସୁନି ପାଇଖାନା। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ରନ୍ଦା ପଞ୍ଚାୟତର ରନ୍ଦା ଗାଁ। ଏଠାରେ ପାଇଖାନା ନିର୍ମାଣ ହୋଇଛି ସତ, କିନ୍ତୁ ଏହା କାମରେ ଆସୁନାହିଁ। ଅଧିକାଂଶ ସ୍ଥାନରେ ପାଇଖାନା ଭାଙ୍ଗିରୁଜି ଗଲାଣି। ପଞ୍ଚାୟତରେ ପାଇଖାନା ସଂଖ୍ୟା 800, ହେଲେ କେଉଁଠି ଟାଙ୍କି ଠିକ୍ରେ ବସିନାହିଁ ତ ଆଉ କେଉଁଠି ପ୍ୟାନ୍। ସେଥିପାଇଁ ସେସବୁ ପାଇଖାନାରେ ଜାଳ ରଖୁଛନ୍ତି ଲୋକେ। ଜିଲ୍ଲାର 14 ବ୍ଲକରେ 3,44,928 ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ ଅର୍ଥ ଦିଆଯାଇଛି। ଏ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି ପାଖାପାଖି 4,200 କୋଟି, କିନ୍ତୁ ନିର୍ମାଣ କରୁଥିବା ସଂସ୍ଥା କେଉଁଠି ଖାଲି କାନ୍ଥ ଉଠାଇଛି ତ ଆଉ କେଉଁଠି ବିନା ଟାଙ୍କି ଓ ପ୍ୟାନ୍ ନ ବସାଇ ପଇସା ନେଇ ଫେରାର। କେବଳ ବଲାଙ୍ଗୀର ନୁହେଁ, ମାଲକାନଗିରିରେ ଦେଖିବାକୁ ମିଳିଛି ସମାନ ସ୍ଥିତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ କୋରୁକୁଣ୍ଡା ବ୍ଲକର ଟାର୍ଲାକୋଟା ପଞ୍ଚାୟତ ଯୋଗୀପୁଟ ଗାଁରେ। ସେଠାରେ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ପାଇଖାନା କାମରେ ଆସୁନାହିଁ, ହେଲେ ପ୍ରଶାସନ କହୁଛି ଜିଲ୍ଲାରେ 100% ପାଇଖାନା ନିର୍ମାଣ ହୋଇଛି। ହେଲେ ଭଙ୍ଗା ଦଦରା ପାଇଖାନାକୁ ବ୍ୟବହାର ନ କରି ବାହାରେ ଶୌଚ କରୁଛନ୍ତି ଜିଲ୍ଲାବାସୀ। ସ୍ୱଚ୍ଛ ଭାରତ ମିଶନରେ ଜିଲ୍ଲାରେ 1,06,932 ପାଇଖାନା ନିର୍ମାଣ ହୋଇଛି, ହେଲେ ନିମ୍ନମାନର କାମ କରି ଛୁ ମାରିଛି ଠିକାଦାର। ଏଇଟା ଯେନ୍ ପ୍ରଧାନମନ୍ତ୍ରୀ ମାନେ ଯେନ୍ ଠିକା ଯେ ନେଇଥିଲେ ବାହାରୁ ଆସିକିରି, ତ ସେମାନେ ଯାହା ବି ଲେଟ୍ରିନ୍ କରିଛନ୍ କୌଣସିଟା କାମିଅବ ନୁହେଁ। ସେ ଆର୍ ଯେନ୍ ଟାଙ୍କି ବି ଖୋଲିଥିଲେ ଦୁଇ ପଟିଟା ବସେଇ ଦେଇକିରି 1.5-2 ଫୁଟ କୁଡ଼ିକିରି ସେ ଜାଗାରେ ସବୁ କରିଦେବାରୁ ସେଟା ପାଟି ହେଇକିରି ସେନ୍କେ ପରିସ୍ରା ବି ନେଇଯିବାର ବି ଝାଡ଼ା ବି ସେ ଜାଗାକେ ନେଇଯିବାର ସବୁ ନାଇଁ, କେହି ନାଇଁ ଦେଖି ଆସି ବିନା ଜେଇରେ ସେଟା ପାସ୍ ହେଇଛି। ପାଇପ୍ ବି ସେଟା ଜାମ୍, ସେ ଟାଙ୍କି ନେଇନ, ସେଥି ଟାଙ୍କି ଯେନ୍ ଖୋଲିଛନ୍ ସେଟା 2 ଫୁଟ 2.5 ଫୁଟ କୁଡ଼ିଥିଲେ, ଇଟା ଖାଲି ବସେଇ ଦେଇଥିଲେ ଆର୍ ଗୋଲ୍ କରି ସେଟା କରିଦେଇକିରି ସେଟା ତାର୍ ଉପରେ ପ୍ଲେଟ୍ଟେ ଖାପି ଦେଇଥିଲେ। କାହିଁକି ବୋଲେ ସେଟା ତ କିଛି ନାହିଁ ଆରେ, କେଉଁଠି ହବୁ କେଉଁଠି କିସ୍ କରିବୁ, ଯେମିତିର ସେମିତି ଅଛି। ବିଲ୍ ଫିଲ୍ ହୋଇ ସରିଲାଣି, କାହିଁ ସରିଲେନି, ଖରାପ ତ ହବ ଯେ ଆରି, ସେମାନେ ତ କରୁନାହାନ୍ତି ଆରି, ଯେମିତିର ସେମିତି ଛାଡ଼ି ଦେଇଛି। ଟାଇମ୍ ଫାଇମ୍ କିଛି ନାହିଁ, ସେ ସିଟ୍ ତ ସେମିତି ଆଗ ତୁଆ ହେଇଛି, ମୁଇଁ ଆଗ ନେଇକରି ଇଏ କରିଛି। ତୋର ନାଁରେ ଘର ନାହିଁ ବୋଲିକରି କହିଲା, ହେଲେ ଲେଟ୍ରିନ୍ ଘର ନାହିଁ ବୋଲିକରି କହିଲା, ହେଲେ ମୁଇଁ କହିଲି କି ଘର ନହେଲେ କିସ ହେଲା, ସରକାର ଯେତେବେଳେ ଚାହିଁଲେ ସେତେବେଳେ ଦେବ, ମୋତେ ଦରକାର ନାହିଁ। ସେ ମୋତେ 500 ଟଙ୍କା ମାଗୁଥିଲା, ମୁଇଁ 500 ଟଙ୍କା ଦେଲି ନାହିଁ ପାଇଁ କହିକି ଏମିତି ଯାଇକରି କଣ୍ଡିଆ କାବରା କରି ଛାଡ଼ିଦେଲା। ଭଲ ଥିଲେ ସିନା ବ୍ୟବହାର କରିବି, ଖରାପ ଜାଗାରେ କେମିତି ବ୍ୟବହାର କରିବି ମୁଇଁ ତାକୁ। ଜାଳା ଯିବାକେ କେନେ ଯାଇ ପାରି ନ କରିବ, ସେ ଲେଟ୍ରିନ୍ ଦେଲା ପବନ ଦାରି ଗଲା, ଭଲ ସଙ୍କର ନାହିଁ, ଚୁଟା ବାଲି ସମସ୍ତେ କରିଦେଲେ ଏକା ତ ଫସଲାଇ ଦେଲା। ଏଟା ପୋରୁ ତିଆରି କଲାଟା ନାଇଁ, କେବେ ତ ବସୁ ନାହିଁ କି କାହିଁ ନାହିଁ, ବିଲକୁଲ ନାହିଁ। ନ୍ୟାସନାଲ୍ ଆନୁଆଲ୍ ସାନିଟେସନ ସର୍ଭେର ହିସାବ କହୁଛି ଓଡ଼ିଶାରେ 99.6% ଲୋକଙ୍କ ପାଖରେ ଟଏଲେଟ୍ ଅଛି, କିନ୍ତୁ 84.2% ବ୍ୟବହାର ଉପଯୋଗୀ ଅଛି। ତେବେ 81.6% ଶୌଚାଳୟ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଅଛି, କିନ୍ତୁ ସରକାରଙ୍କ ହିସାବ କହୁଛି ରାଜ୍ୟରେ ତିଆରି ହୋଇଛି 68,99,608 ଟଏଲେଟ୍। 46,785 ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଭାବେ ଘୋଷଣା କରାଯାଇଛି। ସବୁ ଜିଲ୍ଲାରେ 100% ଶୌଚାଳୟ ନିର୍ମାଣ ହୋଇଛି। ଏ ହେଉଛି ଜିଲ୍ଲାବାରି ହିସାବ। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ମାଲକାନଗିରିର ଚିତ୍ର ହିଁ ବାସ୍ତବତାକୁ ବୟାନ କରୁଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।